ଭାରତ ମାତା କି, ଭାରତ ମାତା କି, ଜୟ। ଭାରତ ମାତା କି। ଜୟ। ବନ୍ଦେ ଉତ୍କଳ ଜନନୀ। ବିଳମ୍ବରେ ଆସିଥିବାରୁ, ଯୋଗ ଦେଇଥିବାରୁ କ୍ଷମା ପ୍ରାର୍ଥନା କରୁଛି, କାରଣ ମୋ ଦେହ ଖରାପ 2 ଦିନ ହେଲା। ତଥାପି 3 ବର୍ଷ ହେଲା ମୁଁ ଠକୁଛି ଏଇ ମଞ୍ଚକୁ। ଯଦି ଆଜି ନ ଆସିଥାନ୍ତି, ବୋଧହୁଏ ଆମ ନାରାୟଣ ବାବୁ କହିଥାନ୍ତେ, ଜାଣି ଶୁଣି ମୋତେ ବିରୋଧ କରୁଛନ୍ତି କି କ'ଣ ପାଇଁ ଆସୁନାହାନ୍ତି, ଏମିତି କ'ଣ ଗୋଟେ ଭାବିଥାନ୍ତେ। ସେଥିପାଇଁ ଦେହ ଖରାପ ଭିତରେ ମଧ୍ୟ ଆସିଲି। ଯାହା ବି ହେଉ, ଆଜିର ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଅଜସ୍ର ସାଧୁବାଦ, କୃତଜ୍ଞତା ଜଣାଉଛି। ମଞ୍ଚ ଆଗରେ ଉପସ୍ଥିତ ସମସ୍ତ ଆଦିଶକ୍ତି ଯୁବ ପରିଷଦର ସଦସ୍ୟ, ସଦସ୍ୟମାନେ, କର୍ମକର୍ତ୍ତା, ଏହା ସହ ବିଭିନ୍ନ ସାମାଜିକ ସଂଗଠନ ଯୋଗ ଦେଇଥିବା ସମସ୍ତ ସାମାଜିକ କର୍ମୀମାନେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ସେଟା ଭିଡ଼ିଓ ନେଉଛି। ଗୋଟେ ପୂର୍ଣ୍ଣ ଆଉ ଗୋଟେ ଅସମ୍ପୂର୍ଣ୍ଣ, ଏଇ ଦୁଇଟା କଥା ବେଳେବେଳେ ମନ ଭିତରକୁ ଆସେ। ଗୋଟେ ସଂଗଠନ ପୂର୍ଣ୍ଣ କେତେ ହୁଏ, ପୂର୍ଣ୍ଣାଙ୍ଗ କେତେବେଳେ ତାର ସଂଗଠନ ପୂର୍ଣ୍ଣାଙ୍ଗ, କେତେବେଳେ ଗୋଟେ ସଂଗଠନ ତାର ଆସିଥାଏ ତା ଭିତରେ ଜଣେ ଗୋଟେ ଭଲ ସଂଗଠନ, ଗୋଟେ ପୂର୍ଣ୍ଣାଙ୍ଗ ସଂଗଠନ। ପୂର୍ଣ୍ଣାଙ୍ଗ ଅର୍ଥ ଗୋଟେ ବର୍ଷ ଆରମ୍ଭରୁ ଗୋଟେ ବର୍ଷ ଯଦି ଗୋଟେ ସଂଗଠନକୁ ପୂରଣ ହେଇଯାଏ, ତାପରେ ସେ ଯଦି ସେ ସଂଗଠନ ତାର ବିଧିବଦ୍ଧ ଭାବେ ତାର ବନ୍ଧୁ ପରିଜନକୁ ଡାକି ସେ କାର୍ଯ୍ୟକ୍ରମ ଆୟୋଜନ କରି ଜଣାଏ ଯେ ମୁଁ ଆଜି ଗୋଟେ ବର୍ଷର ପାଦ ରଖିଲି, 5 ଜଣଙ୍କୁ ସମ୍ବର୍ଦ୍ଧନ କଲି, ତାହେଲେ ସେ ସଂଗଠନଟି ଗୋଟେ ପୂର୍ଣ୍ଣାଙ୍ଗ ସଂଗଠନ ବୋଲି ଆମେ ଜାଣିବା। ଆଦିଶକ୍ତି ଯୁବ ପରିଷଦ ବିଗତ ବହୁ ବର୍ଷ ଧରି ଏଇ ତାର ଏଇ କେଉଁଠୁ, ଆମେ ଭୁବନେଶ୍ୱରରୁ ଆଜି ଏଠି ଆସିଛୁ। କଟକ ଭିତରକୁ ଏଇ ଜାଗାଟି, ଏ ଅଲାରପୁର ଏ ଗାଁ ଭିତରେ ଆଜି ଯେଉଁମାନେ ବି ଆଜି ଏଠି ପହଞ୍ଚନ୍ତି, ଆଦିଶକ୍ତି ଯୁବ ପରିଷଦର ତାର ଭଲ ପାଇବା, ତାର କାର୍ଯ୍ୟ କରିବାର ଶୈଳୀ ବା ତାର କିଛି ବ୍ୟକ୍ତିତ୍ୱ ପାଇଁ ଏଠି ଆସି ପହଞ୍ଚନ୍ତି। ସଂଗଠନ ଦୀର୍ଘସ୍ଥାୟୀ ହେବ ସେତେବେଳେ, ଯେତେବେଳେ ଗୋଟିଏ ସଂଗଠନ ତାର ନିୟମିତ ଭାବେ ସାମାଜିକ ସେବା ଯୋଗାଉଥିବ। ଆଜି ଆଦିଶକ୍ତି ଯୁବ ପରିଷଦ ବାବଦରେ ଅନେକ ବକ୍ତା ମୁଁ ଫେସବୁକ୍ ଲାଇଭ୍ରେ ଦେଖୁଥିଲି, ସମସ୍ତେ କହିସାରିଲେଣି ବୋଧହୁଏ ଯେ ସଂଗଠନ ବାବଦରେ। କିନ୍ତୁ ଛୋଟିଆ କଥାଟେ କହି ଆମେ, କାହିଁକିନା ଆଜି କହିଲା ଭଳିଆ ଭଏସ୍ ମାନେ ଭଏସ୍ ନାହିଁ, ତଥାପି ଗୋଟେ କଥା ଆମେ ସାଧାରଣ କଥାଟେ ଗୋଟେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି, କାଲି ପବନ ବାତ୍ୟା ଯେଉଁ ହେଲା ଏପଟକୁ ହେଇଛି, କ'ଣ କରୁଛି, ଜୋର ହେଇଯିବ। ପ୍ରଥମ ବୋଧହୁଏ 6 ମାସ ଭିତରେ ପ୍ରଥମ ହେଲା କାଲି। ଯେତେବେଳେ ବର୍ଷା ହେଲା, ପବନ ହେଲା, ଘର ପତ୍ର ସବୁ ଡାଳ ଭାଙ୍ଗିଗଲା। ଇଏ କ'ଣ କେତେବେଳେ ଗୋଟେ ଘରକୁ ହେଇଛି କି ପକ୍ଷପାତିତା କରିଛି, ତା ଘରକୁ ହେଇଛି, ମୋ ଘରକୁ ହେଇନି, ମୋ ଘରକୁ ହେଇଛି, ତା ଘରକୁ ହେଇନି? ଏମିତି କେବେ ହେଇନି। ଇଏ ସମସ୍ତଙ୍କ ଘରକୁ ସମାନ ଭାବରେ ହେଇଛି। ଏଇ କଥାଟାକୁ ଟିକେ ସମସ୍ତେ ଶୁଣୁଥିବେ ମନ ଦେଇ। ମୁଁ ଆପଣମାନଙ୍କ ପାଇଁ ଏଇ କଥା କହୁଛି, ତେଣୁ ମନ ଦେଇ ଟିକେ ଶୁଣିଲେ ଭଲ ହେବ। ପ୍ରକୃତି ଯେତେବେଳେ କୌଣସି ତାଣ୍ଡବ କଲା, କାଲି ଯେଉଁ କାଳବୈଶାଖୀ ଆସିଲା, ସମସ୍ତଙ୍କ ପାଇଁ ସମାନ ଜାଗାରେ ସମସ୍ତଙ୍କ ଘର ଉଡ଼ିଛି। କାହା ଘରେ ପବନ ପଶିଛି, କାହା ଦେହରେ ବି ଟୋପେ ଟୋପେ ବର୍ଷା ପଡ଼ିଥିବ କମ୍ ସେ କମ୍। ଏଥିରେ କିଛି ଅନ୍ତର ପାନ୍ତର ପ୍ରକୃତି କରିଛି କି? ମାତ୍ର ଆମ ମଣିଷମାନଙ୍କ ଭିତରେ ଅନ୍ତର ପାନ୍ତର ଅଛି। ମୁଁ ବଡ଼, ସିଏ ଛୋଟ, ସିଏ ଜ୍ଞାନୀ, ମୁଁ ଅଜ୍ଞାନୀ, ତାଠାରୁ ମୁଁ ବେଶୀ ଜ୍ଞାନୀ, ମୁଁ ବେଶୀ ଜାଣିଛି। ଏଇ ଯେଉଁ ମଣିଷ ଭିତରେ ଯେଉଁ ଭେଦଭାବ, ତାରତମ୍ୟ, ଯେଉଁ ବିଭେଦତା ଇଏ ସବୁ ଅଛି, ଇଏ ମଣିଷ ସୃଷ୍ଟି କରୁଛି। କିନ୍ତୁ ପ୍ରକୃତି ଆମକୁ ସବୁବେଳେ ଶିକ୍ଷା ଦେଉଛି, ମଣିଷ ଗୋଟିଏ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୁଅ, ସମସ୍ତଙ୍କ ସାଙ୍ଗରେ ମିଶିକି ରୁହ। ତା ସୁଖରେ ମୁଁ ସୁଖୀ ହେବି, ତା ଦୁଃଖରେ ଦୁଃଖୀ ହେବି। ଆମେ ସାଙ୍ଗ ହେଇକି ଯେତେବେଳେ ଯେଉଁ କାର୍ଯ୍ୟ କରିବା, ସାଙ୍ଗ ହେଇକି ଏକାଠି ଠିଆ ହେବା। ମୁଁ ଗୋଟେ ସଂଗଠନ, ଆମର ଏଇଠି କଳ୍ପନା ସଂଘର ସଭାପତି ଅଛନ୍ତି, ଧୀରେନ୍ଦ୍ର ରାଉତରାୟ ଅଛନ୍ତି, ଆମ ସମ୍ପାଦକ ଅଛନ୍ତି, ସିଏ ମଧ୍ୟ ଦୌଡ଼ିକି ଆସିଛନ୍ତି ଏଠି ଶିବଶଙ୍କର ଡାକୁଆ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଆସିଛନ୍ତି। ବାସୁ ମଧ୍ୟ ଗୋଟେ ସଂଗଠନ କରିଛି। ଆହୁରି ଅନ୍ୟାନ୍ୟ ଯେଉଁମାନେ ବି ଏଠି ବସିଛନ୍ତି, ସମସ୍ତେ ଗୋଟେ ଗୋଟେ ସଂଗଠନ ବସିଛନ୍ତି। ଯଦି ଆମ ସଂଗଠନ ଭିତରେ ଯେ ନିଜ ବାଟରେ ଯିଏ ଯେଉଁ କାମ କରୁଛି, ଯାହାର ଆକ୍ଟିଭିଟି ଅଛି, ଆଦିଶକ୍ତି ଲୋକଙ୍କୁ ସାହାଯ୍ୟ କରୁଛି, ସିଏ ଜଳ ଯୋଗାଉଛି, ସିଏ ମେଡ଼ିକାଲ ନେଉଛି ପିଲାଙ୍କୁ, ସିଏ କାହା ପାଖରେ ନେଇକି ଖାଇବା ପହଞ୍ଚଉଛି, କିଏ କାହାକୁ ଅସହାୟ ଅସୁବିଧା ବେଳେ ପଇସା ନେଇକି ଯୋଗାଡ଼ କରୁଛି, ଚାରିଟି କରିକି ଦେଉଛି। ଏ ସମସ୍ତେ ସଂଗଠନ ଅଲଗା ଅଲଗା ଚିନ୍ତାଧାରାରେ କରୁଛନ୍ତି କାମ, ମାତ୍ର ସେ କାର୍ଯ୍ୟକ୍ରମ ହେଉଛି ସମସ୍ତେ କମ୍ ସେ କମ୍ ଗୋଟେ ଗୋଟିଏ ହୁଅ। ଆମ ନିଜ ନିଜ ଭିତରେ ଟଣାଟଣି କାହିଁ ହେଉଛ? ଅନେକ ସଂଗଠନ ଅନେକ ସଂଗଠନ ସହିତ ପଡ଼ୁନି। କାହିଁକି ପଡ଼ିବନି?